ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଜି ପିଆଜି ବନେଇବି। ତା ପାଇଁ ବଡ଼ ବଡ଼ ପିଆଜ ଦୁଇଟା କାଟିକି ରଖିଛି, ପୁରା ଲଚ୍ଛା କରିକି କାଟିକି ରଖିଛି ପୁରା। ଆଉ ତା ସହିତ କଞ୍ଚା ଲଙ୍କା 8-10ଟା ଖଣ୍ଡେ କଞ୍ଚା ଲଙ୍କା ପୁରା ଏମିତି କାଟିକି ରଖିଛି। ଆଉ ତା ସହିତ ଭୁରସୁଙ୍ଗା ପତ୍ର, ଆଉ ତା ସହିତ ହଳଦୀ ଗୁଣ୍ଡ ପଡ଼ିବ ଆଉ ଲୁଣ ପଡ଼ିବ। ଏବେ ମୁଁ ଗୋଳେଇବି। ପିଆଜଟା ସବୁ ପକାଇଦେଲି। ଏଇଟା ଦୁଇଟା ପୁରା ବଡ଼ ପିଆଜ ଆଉ ଭୁରସୁଙ୍ଗା ପତ୍ର ଯେତିକି ନେଇଥିଲି ସବୁ ପକାଇଦେବି। ଆଉ କଞ୍ଚା ଲଙ୍କାଟା ଆପଣ ଚାହିଁଲେ ଅଳ୍ପ ଦେଇପାରିବେ, ନହେଲେ ଅଧିକ ଦେଇପାରିବେ। ତା ସହିତ ଟିକେ ହଳଦୀ ଗୁଣ୍ଡ ପକାଇବି ଆଉ ଟିକେ ଲୁଣ ପକାଇବି। ଲୁଣଟା ସ୍ୱାଦ ଅନୁସାରେ, ଆପଣ ଚାହିଁଲେ ଟିକେ ଅଧିକ କରିପାରିବେ। ସେଠି ଟିକେ ଅଧିକ ପକାଇଲେ ଭଲ ଲାଗିବ। ପକାଇକି ନା ଏବେ ପିଆଜଟାକୁ ଏମିତି ପୁରା ଗୋଳେଇ ଦେଇଛି ଲୁଣ ହଳଦୀ ଦେଇକି। ତାପରେ ଏଇନା ବେସନ ପକାଇକି ଗୋଳେଇବି। ବେସନଟା ପିଆଜ ଅନୁସାରେ ପକାଇବେ। ପିଆଜ ଯେତିକି ଥିବ ସେଇ ମାପରେ ବେସନ ପକାଇବେ। ଏତିକି ପକାଇକି ଆଗ ଗୋଳେଇବି। ଏବେ ମୁଁ ରଖିଦେଇଛି ଗୋଳେଇକି, ଏବେ ପକାଇବି। ତେଲଟା ଗରମ ହେଇଗଲାଣି, ମୁଁ ଏବେ ପକାଇବି। ଏବେ ତେଲଟା ତାତିଗଲାଣି, ମୁଁ ଏବେ ପକାଇବି। ଏବେ ଚାପିକି ରଖିଦେଇଥିଲି ସବୁ ଏମିତି ଏମିତି କରିକି, ତାକୁ ଆଉଥରେ ଛାଣିବି। ଏବେ ମୁଁ କାଢ଼ି ଦେଇଛି। ଏବେ ଏମିତି ହେବ, ଏମିତି ହେବ। ଆଉ ଗୋଟେ ଭାରି ମୁଁ ପକେଇଛି, କାଢ଼ିବି ଏକାଥରକେ ଦେଖିବି। ଏବେ ରେଡ଼ି ହେଇଯାଇଛି ପିଆଜି। ଆପଣ ଏମିତି କରିକି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।